ରାଜଧାନୀରେ ଜମିଲାଣି ଶୀତ ବସ୍ତ୍ରର ଆସର। ବିକ୍ରି ହେଉଛି ଭଳିକି ଭଳି ସାଲ୍, ସ୍ୱେଟର ଆଉ ଜ୍ୟାକେଟ। କରୋନା ଯୋଗୁଁ ଦେଖିବାକୁ ମିଳୁନି ଗ୍ରାହକଙ୍କ ଭିଡ଼। ସବୁ ବର୍ଷ ପରି ରାଜଧାନୀର ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ଖୋଲିଲାଣି ଶୀତ ବସ୍ତ୍ରର ବଜାର। ସ୍ୱେଟର, ଜ୍ୟାକେଟ, କ୍ୟାପ୍, ଗ୍ଲୋଭ୍ସ, ସାଲ୍, କମ୍ବଳ ଓ ମୋଜା ଆଦିର ପସରା ନେଇ ଦୋକାନୀ ବି ପ୍ରସ୍ତୁତ। ପ୍ରତିବର୍ଷ ଶୀତ ଋତୁ ଆରମ୍ଭରୁ ଶୀତ ବସ୍ତ୍ର କିଣିବାକୁ ଏଠାରେ ଭିଡ଼ ଲାଗୁଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ଏଠାରେ ଏତେଟା ଭିଡ଼ ଜମୁନାହିଁ। ଦୋକାନୀମାନେ ଦିନ ତମାମ ଦୋକାନ ଖୋଲି ବସୁଥିବା ବେଳେ କାଁ ଭାଁ ଗ୍ରାହକ ଆସି ଶୀତ ବସ୍ତ୍ର କିଣୁଥିବା ଦେଖିବାକୁ ମିଳିଛି। ସେହିପରି ଚଳିତ ବର୍ଷ ଲକ୍ଡାଉନ୍ ଯୋଗୁଁ ବାହାର ରାଜ୍ୟର ପ୍ରଡକ୍ସନ ୟୁନିଟ୍ଗୁଡ଼ିକ ବନ୍ଦ ପଡ଼ିଥିବା ବେଳେ ବେପାର ଉପରେ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଆଶା ଅନୁଯାୟୀ ଦୁଇ ପସରା ରୋଜଗାର ହେଉଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ରୋଜଗାର ଅଧାରୁ ଅଧା କମିଯାଇଥିବା ଦୋକାନୀମାନେ କହିଛନ୍ତି। ପ୍ରତିବର୍ଷ ତ ବେପାର ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଗତ ବର୍ଷ ଟିକେ ଶୀତ କମିବାରୁ ଯାହା କମ୍ ଥିଲା, କିନ୍ତୁ ଏ ବର୍ଷ କରୋନା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଆମେ ନିରାଶ ହୋଇଯାଇଛୁ। ମାନେ ଦୋକାନ ଖୋଲିକି ବି ନ ଖୋଲିଲା ଭଳିଆ ବସିଛୁ, ବେପାର ବହୁତ କମ୍। ଆଉ ଯେହେତୁ ଏଇଟା ଗୋଟେ ଆମେ ସିଜନାଲି ଏଇଟା ସବୁବେଳେ କରିଆସୁଛୁ, ତେଣୁ ବାଧ୍ୟ ହେଇକି ରଖିଛୁ। ଭେରାଇଟି ଏ ବର୍ଷ ମାଲ୍ ପ୍ରଡକ୍ସନ୍ ବି ବହୁତ କମ୍, ଆମର ଇଏ ଲୁଧିଆନାରୁ ଆସେ, ଆଉ ସେଠୁ ଜାନୁଆରୀ ଫେବୃଆରୀଠୁ ଆରମ୍ଭ ହୋଇଯାଏ କାମ, କିନ୍ତୁ ଏ ବର୍ଷ ଲକ୍ଡାଉନ୍ ଯୋଗୁଁ ସେଠି କାମ ଯେହେତୁ ବନ୍ଦ, ତେଣୁ ସେଠି ପ୍ରଡକ୍ସନ୍ ୟୁନିଟ୍ ବି କମିଯାଇଛି, ଭେରାଇଟି ବି କମିଯାଇଛି, ଆଉ ମାଲ୍ର ରେଟ୍ ବି ଅଧିକ ବଢ଼ିଯାଇଛି। ତେଣୁ ଏ ବର୍ଷ ଭାବୁଛୁ ସୁନିଶ୍ଚିତ ଭାବରେ ଏଇଠୁ ଲସ୍ ହେବ ବୋଲି। ପ୍ରତିବର୍ଷରେ ଏ ବର୍ଷ ସେଲିଂ କମ୍ ଅଛି, ମୋ ଭାଇଙ୍କ ପାଖରେ ଆସି ବସେ, ସେଲିଂ କମ୍, ସେଲିଂ ଆର ବର୍ଷ ଭଲ ଥିଲା, ଦୁଇ ବର୍ଷ ହେଲାଣି, କିନ୍ତୁ ଏ ବର୍ଷ ଟିକେ ଜଣାପଡ଼ୁନି ସେମିତି କାହିଁ, କରୋନା ପାଇଁ ଖାସ୍ ଟିକେ ଡାଉନ୍ ଅଛି। ଅନ୍ୟପଟେ ରାଜଧାନୀରେ ତାପମାତ୍ରା କମିବା ସହିତ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଲାଣି, ଫଳରେ ରାଜଧାନୀବାସୀ ଏବେଠୁ ନିଜ ସହିତ ନିଜ ପରିବାର ଲୋକଙ୍କ ପାଇଁ ଶୀତ ବସ୍ତ୍ର କିଣୁଥିବା ଦେଖିବାକୁ ମିଳିଛି। ତେବେ ଶୀତ ଋତୁରେ କରୋନା ସଂକ୍ରମଣ ବୃଦ୍ଧି ନେଇ ଆଶଙ୍କା ଥିବା ବେଳେ ରାଜଧାନୀବାସୀ ବେଶ ସତର୍କ ରହିଥିବା ଜଣାପଡ଼ିଛି। ଏଇ ଶୀତ ବଢ଼ୁଛି, ଆସିଛୁ ଜ୍ୟାକେଟ୍ ଗୋଟେ କିଣିବା ପାଇଁ, ଘର ପାଇଁ, ପିଲାଙ୍କ ପାଇଁ, ଆଉ ଆମ ପାଇଁ ସବୁ ଜ୍ୟାକେଟ୍ କିଣାକିଣି କରିବୁ, ଜ୍ୟାକେଟ୍ ଆଉ ବ୍ଲାଙ୍କେଟ୍ ଏସବୁ କିଣାକିଣି କରି ଆସିଛୁ, ଥଣ୍ଡା ପାଇଁ, ଛୋଟ ପିଲାଙ୍କ ପାଇଁ ଶୀତ ବସ୍ତ୍ର କିଣିବା ପାଇଁ। ରେଟ୍ ଭଲ ଅଛି, ଜିନିଷ ବି ଭଲ ଦେଖାଯାଉଛି, ଆଗ ଅପେକ୍ଷା ହେଲେ ବି ଜିନିଷ କିନ୍ତୁ ଭଲ ଜିନିଷ ଅଛି। ସମସ୍ତେ ତ କରୋନା ପାଇଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଏସବୁ କରୋନା ନିୟମ ବି ମାନିବା ଦରକାର, କାହିଁକିନା ସେ ନହେଲେ ସେଇଟା କେତେବେଳେ କାହାକୁ ଆଟାକ୍ କରିବ ତା'ର କିଛି ସ୍ଥିରତା ନାହିଁ, ତ ଏଠି ବି ଲୋକ ସେଇଥିପାଇଁ ନାହାନ୍ତି। ମୁଁ ବି ଫାଙ୍କା ସମୟରେ, ମୋତେ ଏଜ୍ ବେଶୀ ହେଲାଣି, ତଥାପି ମୁଁ ଫାଙ୍କା ସମୟରେ ଆସେ, ଯେତେବେଳେ ମାର୍କେଟିଂକୁ ଯାଉ ମୁଁ ଫାଙ୍କା ସମୟରେ ଆସେ, ଯେତେବେଳେ ଲୋକ ଗହଳି କମ୍ ଥିବ ଆସି ମୋ କାମ ସାରି ମୁଁ ପଳାଏ। ତେବେ ଆଗାମୀ ଦିନରେ ଧୀରେ ଧୀରେ ଶୀତ ବଢ଼ିବା ସହିତ ଏଠାରେ ଶୀତ ବସ୍ତ୍ର କିଣିବାକୁ ନେଇ ଗ୍ରାହକଙ୍କ ଭିଡ଼ ଲାଗିବାକୁ ନେଇ ଦୋକାନୀମାନେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।